ପିଲାମାନେ ତମ ସମସ୍ତଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମ କାର୍ଯ୍ୟକ୍ରମ ନାଁ କହନ୍ତି ଆମ ନାଁ ଦେଇଛେ ଆମ କାର୍ଯ୍ୟକ୍ରମ ନାଁ ଆମେ ନୁହେଁ ରାଧୁଆ। ଆମ କାର୍ଯ୍ୟକ୍ରମ ନାଁ କ'ଣ ସବୁ ମନେ ରଖିବ, ସେଇଟା ମନେ ରଖିପାରୁନ। ଆମେ ନୁହେଁ ରାଧୁଆ। ସେଇ କ୍ରମରେ ଆମେ ଗୋଟେ ବିଷୟ ନେଇଛେ। କ'ଣ ବିଷୟ ନେବା ଆଜି? ଆମ ଖାଦ୍ୟ ବିଷୟରେ। ଆମର ପ୍ରିୟ ଖାଦ୍ୟ କେଇଟା ହେବା ଦରକାର? ପ୍ରିୟ ଖାଦ୍ୟ, ଖାଲି ଖାଦ୍ୟ ନୁହେଁ, ପ୍ରିୟ ଖାଦ୍ୟ। ଛୁଆମାନେ ଆମେ ସବୁ ଜାଣିଛେ, ଆମେ ବା ଆମର ପୂର୍ବପୁରୁଷମାନେ ଦିନେ କେଉଁଠି ରହୁଥିଲେ? ଏଠି ସବୁ ଜଙ୍ଗଲରେ ରହୁଥିଲେ। ଜଙ୍ଗଲରେ କ'ଣ କରୁଥିଲେ ସେମାନେ? ଯେତେବେଳେ କହିବ ବଡ଼ ପାଟିରେ କହିବ, ହେଲା। ଆଉ ତାମାନେ ମୋଟାମୋଟି ବଣରେ ଯେତେବେଳେ ଜୀବନଟେ ବଞ୍ଚୁଥିଲେ, ହେଲା, ସେଠି ସବୁ କ'ଣ ଥିଲା? ଏମିତି ବହୁତ ସବୁ ଗଛ ପତ୍ର ଥିବ, ନାଇଁ କି? ବହୁ ଗଛ ପତ୍ର ଭିତରେ ସେମାନେ କ'ଣ କରି ରହୁଥିଲେ? କୁଡ଼ିଆ କରିକି ରହୁଥିଲେ, ନାଇଁ କି? ଯେଉଁ ଗଛ ପତ୍ରର ହେଲା ଫଳ ଖାଉଥିଲେ, ସେମାନେ ପତ୍ର ବି ଖାଉଥିଲେ। ଏବଂ ସବୁଠାରୁ ମଜାର କଥା, ଯେତେବେଳେ ସେମାନେ ଧୀରେ ଧୀରେ ସଭ୍ୟତାର ବିକାଶ ହେଲା, ସେତେବେଳେ ସେମାନେ ଜ୍ଞାନ ବି ଆହରଣ କଲେ ବହୁତ, ହେଲା। ଯେଉଁ ବିଦ୍ୟା ଆହରଣ କଲେ, ସେ ବିଦ୍ୟାଟା କ'ଣ? ବିଭିନ୍ନ ପ୍ରକାର ବିଦ୍ୟା, ବିଭିନ୍ନ ପ୍ରକାରର ବିଦ୍ୟା। ସେଇଟା ଶସ୍ତ୍ର ବିଦ୍ୟା ହେଇପାରେ। ଶସ୍ତ୍ର ମାନେ ଅସ୍ତ୍ରଶସ୍ତ୍ର ଶିକ୍ଷା। ଜୀବନ ବଞ୍ଚିବା ଶୈଳୀ ହେଇପାରେ, କେମିତି ବଞ୍ଚି ହେବ ତାର ସବୁ ଅନୁସନ୍ଧାନ କଲେ। ଆଉ ଖାଦ୍ୟ ବିଷୟରେ ମଧ୍ୟ ବିଦ୍ୟା। ଖାଦ୍ୟ କେମିତି କ'ଣ, କେଉଁ ଖାଦ୍ୟ ଖାଇଲେ ଠିକ୍ ହେବ, କେଉଁ ଖାଦ୍ୟ ଖାଇଲେ ଠିକ୍ ହେବନି, ଏସବୁ ବିଦ୍ୟା। ଆଉ ସମାଜରେ କେମିତି ଚଳିବା, ସେଗୁଡ଼ି ସେ ଶିଖିଲେ ସବୁ। ସେଇଠୁ ଥାଏ ସବୁ ବିଦ୍ୟା ଆରମ୍ଭ ହେଇଛି। ଆଉ ସବୁଠାରୁ ମହତ୍ ବିଦ୍ୟା ଶିଖିଛନ୍ତି ଈଶ୍ୱର ଆରାଧନା। ଭଗବାନଙ୍କୁ କେମିତି ଚିହ୍ନିବା, ଜାଣିବା, ବୁଝିବା, ବା ଆମେ ସବୁ କିଏ, କେଉଁଠୁ ଆସିଲୁ, ଆମର ମାନେ ଉତ୍ସ କ'ଣ, ଏଇସବୁ ବିଷୟରେ ଅନୁଭବ କରିଛନ୍ତି। ସେଇ ଯିଏ ଅନୁଭବ କଲେ ସେମାନେ ଥିଲେ, ସେମାନଙ୍କୁ ଆର୍ଯ୍ୟ କୁହାହେଉଥିଲା। ସେମାନେ ନୂଆ ନୂଆ କଥା ସବୁ ଉଦ୍ଭାବନ କରୁଥିଲେ। ସେଇମାନଙ୍କୁ ମଧ୍ୟ ଅନ୍ୟ ଭାଷାରେ କହିବା ଋଷି। ଋଷି ସଂସ୍କୃତି, ଋଷି ଜୀବନଯାପନ। ସେଇଠି ସବୁ ମଠ ଆଶ୍ରମ, ଯେଉଁ କହୁଛନ୍ତି ତମକୁ ଥରେ ଆଗରୁ କଥା ହେଇଛେ, ଯେ କେମିତି ସବୁ ଋଷି ଆଶ୍ରମରେ ଋଷିଙ୍କ ପାଖରେ ପିଲା ଗୁଡ଼ାକ ରହୁଥିଲେ, ନାଇଁ କି? ଆମେ ଯେଉଁ ଭଗବାନ ଶ୍ରୀକୃଷ୍ଣ ଜାଣିଛୁ, ସେ ବି ସେଇ ଋଷି ଆଶ୍ରମରେ ପାଠ ପଢ଼ୁଥିଲେ। ଭଗବାନ ଶ୍ରୀରାମ, ସେ ବି ସେଇଠି ପଢ଼ୁଥିଲେ। ଏମିତି ବହୁ ଭକ୍ତ ସେଇଠି ପାଠ ପଢ଼ୁଥିଲେ। ସବୁ ପାଠ ପଢ଼ିକି ସେମାନେ ଉତ୍ତମ ମଣିଷଟେ ହେବାକୁ ଚେଷ୍ଟା କରିଥିଲେ। କିନ୍ତୁ ଆମର ବିଷୟ ହେଲା ଯେ ସେଇଠି ଥାଉ ଥାଉ ଖାଦ୍ୟ ବିଷୟରେ ସେମାନେ କେମିତି ସଚେତନ ଥିଲେ, ଏବଂ ଯେଉଁ ସଚେତନ ଥିଲେ, ଯେଉଁ ଖାଦ୍ୟ ଖାଉଥିଲେ, ସେତେବେଳେ ସେଇ ବଣର ଯେଉଁ କହୁଥିଲେ ଫଳ, ପତ୍ର, ମୂଳ, ଏଇସବୁ ଖାଇକି ସେମାନେ ଦୀର୍ଘଜୀବୀ ଥିଲେ। ବହୁତ ସୁନ୍ଦର ସ୍ୱାସ୍ଥ୍ୟ ଥିଲା, ବହୁତ ନିରୋଗ ଥିଲେ। ଆଜିକାଲିଆ ଭଳି ଯେଉଁ ବିଭିନ୍ନ ପ୍ରକାରର ରୋଗ, ମାରାତ୍ମକ ରୋଗ, ଯେଉଁଟା ଭଲ ହେଉନି, ସେଭଳି ନଥିଲା। ସେମାନେ ବହୁତ ସୁସ୍ଥ ସବଳ, ଆଉ ମାନେ ବୀର, ତାପରେ ଶକ୍ତିଶାଳୀ ଥିଲେ। କାହିଁକି ନା ସେମାନେ ପ୍ରାକୃତିକ ଜିନିଷ ଖାଉଥିଲେ। ପ୍ରକୃତିରୁ ସେମାନେ ସବୁ ଜିନିଷ ଖାଉଥିଲେ। ଗଛର ପ୍ରକୃତ ଯେଉଁ ଅଂଶ ଗୁଡ଼ିକୁ ଖାଉଥିଲେ। ଫଳ ହଉ, ପତ୍ର ହଉ, କି ମୂଳ ହଉ, ହେଲା। ତାର ଚେରକୁ ମଧ୍ୟ ସେମାନେ ବାଟିକି ମଧ୍ୟ ଖାଉଥିଲେ ଔଷଧ ଆକାରରେ। ଏବେ ବି ଆମେ ଜାଣିଛୁ ଯେଉଁ ଆୟୁର୍ବେଦିକ ଔଷଧ, ଆମର ଯେଉଁ ଆୟୁର୍ବେଦିକ ଶାସ୍ତ୍ର, ସେଟା ସେଇ ସମୟରୁ ତିଆରି। ସେମାନେ ସବୁ ଖାଉଥିଲେ। କିନ୍ତୁ କାଳକ୍ରମେ ସେଇ ସଭ୍ୟତାଟା ଧୀରେ ଧୀରେ ଆଜି ନଷ୍ଟ ହୋଇକି ଆଜି
कालिका जुगरे पहुँची जेटी आम कौन खाऊे डेली उठिकी कुरकुरी आउ हाँ पुचुका आउ जते सब हाँ बिस्कुट बास आउ सुखिला खाद्य बहुत खाऊँ मजा कथा छुआ मैंने सुखिला खाद्य उदा खाद्य ये मुख्य कथा फलमूल आउ जते पनीपरिया ये सब है उदा खाद्य ये जीवंत विटामिन अच्छी प्रोटीन अच्छी न्यूट्रिशन सब अच्छी किंतु आम जिते सुखिला खाद्य खाइबा जिते थर निआर पकेबा फ्रिज रे रखा से खाद्य को मला खाद्य कहीपर बा जिते प्राणीज खाद्य से भी सैया क्षीर दही आउ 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 कौन प्राणी खाद्य प्राणी माछ मांस अंडा कहीं मन रखिपार बहुत थर कहली आगे अभ्यास करा पड़ो खाली शुणी नहीं हेनी दिने का करूँ अभ्यास भूलीगल पुणी अभ्यास कर जीवनटे बंच आग को देख ना केते महामारी आगू आहरी आसबार संभावना मनीष को से सजाऊँच जाग्रत करुच्ची मनीष जानी जा तो जीवन रहस्य कौन तू नुआ कथा शिख नुआ कथा जान तू किए थिलु भूली गलुनी तोर पूर्व ऐतिह्य बणमूलक केमती थिलु से थिला बेले तोर प्रकृत जीवन केमी थिला स्नेह श्रद्धा ममता दया क्षमा केते सुंदर थिला धीरे धीरे आम हिंस्र हो जाइए पशु हो जाऊँ कौ पशु हिंस्र पशु आम आम खाद्य जहाँ नुहे तक खाऊ डेली है यहाँ नेचर बाती रे मना कराऊँच खाओनी प्रकृति सहित बंच से मनुष्य सहित आजिकल मनुष्यर भल संपर्क ना कोर्ट कचेरी थाना हणा कटा उपरे तार जीवन बंचुची वाद विवाद भितर जीवन बंचुची ऊपर जिते लुगापटा पिंधु जिते पैसा रोजगार करू किंतु कई लोक आज शांति रे ना बुझेगा कि तेणु आम गोटे प्राकृतिक जीवन बंचिले ए खाद्य भी ठीक रुचिब बा कौ खाद्य खाइबा ठीक दरकार खाइबा आउ कौन ठीक नुहे ताकू वर्जन करवा किए खाऊ कि न खाऊ आमे खाइबा आमे करवा तमें यही विद्यालय एमती पढ़ुच एमती एक विद्यालय जेटी कौन तमें एमती खाद्य खाइब जो खाद्य तुमको बहुत दिन बंचे रखिब सुस्थ रखिब निरोग रखिब है आउ बहुत स्मार्ट करिवो ए पिलाटी देख बारंबार हाई मार्ची हाई मारिवार कथा है से कोई शास्त्र रखा गई अलसुआमी जहाँ पाखे थी हाई आसो बार बार कोष गुड़िक बारंबार माने श्वास नौ ये आउटे मजा कथा आम भर सब जीवकोष अच्छी से कोष गुड़ाक श्वास निए जब आम नाकवाटे निश्वास नौ से श्वास नब तुम खाद्य पदार्थ चेंज कर एथर है आज ये रखा आप देखा यही कथा को मन रखा आकु सब बारंबार अभ्यास करवा धन्यवाद समझू अभ्यास करियो कि नहीं हाँ।